ସହିଲେନି ମହାପ୍ରଭୁ। ଜଗନ୍ନାଥଙ୍କୁ ନିୟୁନ କରି ବେଦାନ୍ତ ବିଶ୍ୱବିଦ୍ୟାଳୟରେ ତାଲା। ସାହସ ଦେଇଥିବା ରାଜ୍ୟ ସରକାର ସଦମାରେ। ଓଡ଼ିଶାର ପରିଚୟ ଜଗନ୍ନାଥ, କିନ୍ତୁ ଏମଓୟୁ ପରେ ବେଦାନ୍ତ ଓଡ଼ିଶାର ନୂଆ ପରିଚୟ ହେବ ବୋଲି କହିଥିଲେ ଅନିଲ ଅଗ୍ରୱାଲ। ଆଉ ସାହସ ଦେଇଥିଲେ ରାଜ୍ୟ ସରକାର, ଜଗନ୍ନାଥଙ୍କୁ ନିୟୁନ କରିଥିବାରୁ ସହିଲେନି ମହାପ୍ରଭୁ। ପୁରୀରୁ ବାଦ ବେଦାନ୍ତ। ରାଜ୍ୟ ସରକାରଙ୍କ ସୁପ୍ରିମ ଛାଟ ପରେ ଚାଷୀମାନେ ଅଧିକୃତ ଜମି ଫେରିପାଇବା ଆଶା ସଞ୍ଚାର ହୋଇଛି। 22 ମୌଜାର ଅନେକ ମହାପ୍ରଭୁ ଜଗନ୍ନାଥଙ୍କ ଅମୃତ ମଣ ହିଁ ଜମି ସହ ଅନେକ ଚାଷୀଙ୍କ ସ୍ଥିତିବାନ ଜମିକୁ ସରକାର ଶାଗ ମାଛ ଦରରେ ବେଦାନ୍ତ କୋଟେକି ଦେଇଥିଲେ। ଦୀର୍ଘ 17 ବର୍ଷ ପରେ ଜମି ଅଧିଗ୍ରହଣକୁ ବେଆଇନ କହିବା ସହ ରାଜ୍ୟ ସରକାରଙ୍କୁ ଭର୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏବେ ଦୀର୍ଘ 17 ବର୍ଷର କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଜମିର କ୍ଷତିପୂରଣ ଦେବେ, ତାପରେ ଜମି ଫେରିବେ। ମିଛ ପାଇଁ କ'ଣ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବେ ବୋଲି ତ ନେଇଥିଲେ, ତେଣୁ ଶାଗ ମାଛ ଦର ସବୁ କିଣିଥିଲେ। ସରକାରକୁ ଅନୁରୋଧ କରିବୁ ଯେ ଆମର ଜମିର କ୍ଷତିପୂରଣ 17 ବର୍ଷର ଦେବେ। ଜମି କେମିତି ଆମେ ଫେରିଲେ ଆମେ ଚାଷବାସ କରି ଆମ ପିଲା ଛୁଆଙ୍କୁ ଉଦ୍ଧାର କରିବୁ। ବହୁତ ବହୁତ ଅବସ୍ଥା ଆମେ ଭୋଗୁଛୁ, ବେଳେ ଖାଇଲେ ବେଳେ ଉପାସ ରହୁଛୁ, ଆଉ ଏମିତି ହୀନ ଅବସ୍ଥା ହେଉଛୁ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ର ବେଲଦଳ ଅଞ୍ଚଳରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତର 10,000 ଏକର ଜମି ଅଧିଗ୍ରହଣକୁ ବେଆଇନ କହିଛନ୍ତି ସୁପ୍ରିମକୋର୍ଟ। ଏହା ସହ 5 ଲକ୍ଷ ଟଙ୍କା ବି ଜରିମାନା କରିଛନ୍ତି। 2006 ମସିହାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବାକୁ ରାଜ୍ୟ ସରକାରଙ୍କ ସହ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏମଓୟୁ କରିଥିଲେ, ଯାହାକୁ ତୀବ୍ର ବିରୋଧ ହୋଇଥିଲା। କଥା ପହଞ୍ଚିଥିଲା ହାଇକୋର୍ଟରେ। ସରକାରଙ୍କ ଜମି ଅଧିଗ୍ରହଣକୁ 2010ରେ ହାଇକୋର୍ଟ ବେଆଇନ କହିଥିଲେ, ଆଉ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ରାଜ୍ୟ ସରକାର। ସ୍ଥାନୀୟ ଅଞ୍ଚଳରେ ଦାବି ଜମିହରାକୁ ସେମାନଙ୍କ ଜମି ଫେରାଯାଉ ଏବଂ ଅନୁକମ୍ପାରେ ଅନୁବନ୍ଧିତ ବାବୁମାନଙ୍କ ବିରୋଧରେ CBI ଯାଞ୍ଚ କରାଯାଉ। ନା ପରାମର୍ଶରେ ହାଇକୋର୍ଟ ରହିତାଦେଶ କଲା ପରେ ବି ଜମି କିଣିଛି ଲୋକ, ଜବରଦସ୍ତ କିଣିଛି, ଆଉ ଲୋକ କ'ଣ ପଇସା କେଉଁଠି ଥୋଇକିରି ରଖିଛନ୍ତି? ହଁ ସରକାର ବି ଆମ ଏଗେନେଷ୍ଟରେ ଗଲେ। ଗୋଟେ ପ୍ରାଥମିକ ସ୍କୁଲ କରିବାର ଯାହାଙ୍କ ପାଖରେ ଯେଉଁମାନେ କରିନାହାନ୍ତି, ସିଏ ପୁଣି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କ'ଣ କରିବେ ଏଠି? ତା ସାଥିରେ ପୁଣି 10,000 ଏକର ଜାଗା। ରାଜ୍ୟ ସରକାର ଯେଉଁ ଅନୁକମ୍ପା ଦେଖେଇଥିଲେ ସୁପ୍ରିମକୋର୍ଟ ସେଇଟା କହିଲେ, ଛାଟ ମାରିଲେ। ଛାଟ ମାରିଲେ ହେବନି, ୟା ପଛରେ କେତେ କିକ୍ବ୍ୟାକ୍ ହେଇଛି, ଏହାର CBI ତଦନ୍ତ ଆମର ଦାବି। ଜମି ଅଧିଗ୍ରହଣକୁ ନେଇ ଅନେକ ପ୍ରଶ୍ନ। ଅଧିଗ୍ରହଣ ହୋଇଥିବା ଜମି ସମ୍ମୁଖରେ ବନ୍ୟପ୍ରାଣୀ ଅଭୟାରଣ୍ୟ ଥିବା ସତ୍ତ୍ୱେ କେଉଁ ଆଧାରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇଥିଲା? ଟିକସ ଛାଡ଼, ମାଗଣା ପାଣି ଓ ବିଜୁଳି ଯୋଗାଇ ଦେବାକୁ ଏମଓୟୁରେ ପ୍ରତିଶ୍ରୁତି ଅନୁକମ୍ପା ନୁହେଁ କି? ଏପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲ କିମ୍ବା କଲେଜ ପ୍ରତିଷ୍ଠା କରିନଥିବା ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଏତେ ବଡ଼ ବିଶ୍ୱବିଦ୍ୟାଳୟ କରିବାକୁ ସରକାର କେମିତି ଦେଇଥିଲେ ଅନୁମତି? ପୁରୀରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।